राज धरनु आमे चालू पिजुली खाई चलनु आम बर्तमान पिजुली खाई जाऊँ पिजुली खाई जाऊँ आम पाଳ ଚାଲୁ ପିଜୁଳି ଖାଇ आम चतुर्पार्श्व ସବୁଜ ମତେ ଦେଖା ଦେଖା ପିଜୁଳି ଖାଇ ଆମେ ଆସିଛୁ ବାଉଁଶପାଳ ରାଜୁ ଭାଇ ଆୟୁଷ ବହୁତ ନାହାନ୍ତି ନା ନା ଇଏ ନୁହଁ ସେ ଆଉ ଜଣେ ଆସିବେ ଭାଇ ଜଣେ ଆସନ୍ତୁ ଭାଇ ଜଣେ ଆସିବେ ଆମେ ସେ ପିଜୁଳି ବାରିରେ ପହଞ୍ଚି ଯାଇଛୁ ଦେଖନ୍ତୁ ପିଜୁଳି ଆଇଛୁ କୋଉଟା ଦେଖିଥିଲୁ ବେ ଏଇ ତଳେ ଛୋଟିଆରା ଛୋଟ ଗଛଟା ନାଇଁ ଏଇରା ଏତେ ଛୋଟ ଗଛ ପିଜୁଳି ଦେଖନ୍ତୁ ବାଉଁଶପାଳ ଆସିଛୁ ଆମେ ପିଜୁଳି ଖାଇ ମଉସା ନାହାନ୍ତି ବାଡ଼ିରେ ମଉସାଙ୍କୁ ଅପେକ୍ଷା କରାହେଇଛି ଡାକ ଡାକି ଶୁଣିଲେନି ତ ଆମେ ତାଙ୍କୁ ଅପେକ୍ଷା କରିଛୁ ଯେତେବେଳେ ଆସିବେ ମଉସା ଆସିଲେ ବାଡ଼ିରେ ପଶିକି ତୋଳିକି ଖାଇବୁ ବାକି ରହିଲା ଏଠି ସେମିତି ଆମେ ଫ୍ରିରେ ତ ଖାଇବୁନି ଯାହେଲେ ପେମେଣ୍ଟ ଦେବାକୁ ପଡ଼ିବ ଆଉ ଛୋଟ ଗଛରା ଚାଲିଲୁ ଆମେ ପିଜୁଳି ଖାଇ ଦେଖିପାରୁଥିବେ କେତେ ଛୋଟ ଗଛ ଭାଇ ଏବେ ପିଜୁଳି ତୋଳୁଛନ୍ତି ଦେଶୀ ପିଜୁଳି ରାଜୁ ଭାଇ ଏଇଟା ଭଲଟେ ହେଇଛି ଏଇଟା ଦେଇନି ଆରେ ଲୁଣ ଲଙ୍କା ଟିକେ ଆଣିଥିଲେ ଭଲ ଲାଗିଥାନ୍ତା ଲୁଣ ଲଙ୍କା ଛୁରୀଟେ ଏଇଟା ନହେଲେ ଗୋଟେ କାମ କରିବା ରାଜୁ ଭାଇ ନେଇଯିବା ନହେଲେ ଇଏ ଆମର ଲୁଣ ଲଙ୍କା ଆଣିକି ଛୁରୀ ଫୁରୀ ଆଣିକି କରିବା ଆଉ ଧରି ଆସିଲୁ 1 କେଜି ପିଜୁଳି ଧରିକି ଆସିଲୁ ଆଉ ଯାଉଛୁ ଆମ ଆମ୍ବ ତୋଟାକୁ ଖାଇବା ପାଇଁ ଲୁଣ ପ୍ୟାକେଟ୍ ଆସିଲା ଲୁଣ ଲଙ୍କା ବର୍ତ୍ତମାନ ମିକ୍ସ କରିକି ଲୁଣ ଲଙ୍କା ବର୍ତ୍ତମାନ ମିକ୍ସ କରିକି ପିଜୁଳି ଆଇସୁ ଯେହେତୁ ଚୋରି କରୁଥିଲା ଆମେ ଯାଇଥିଲୁ ତାକୁ ମୁକୁଳେଇ ସାରି କ'ଣ ପିଜୁଳି ପଇସା ଦେଇଦେଇ ଆମେ ଆଇଲୁ ମତେ ଚୁର କରିଦଉଛ ଏଇଟା ଆଣିଲି କାହାଠୁ କହିଲୁ କ'ଣ ସଞ୍ଜୟ ଏଇଟା ଖୋଡ଼ିଠୁ ସେଟା କ'ଣ କରିବା ନା ଗୋଟେ ଶୁଭୁନି ତାହେଲେ ଟିକେ ସ୍ଲୋ ହେଉଛି ନାଇଁ ଅଛନ୍ତି କ୍ଲବ୍ ଘରେ ପିଲା ଅଛନ୍ତି ଆମର ସେଠି ଗଲେ କିଛି ପିଜୁଳି ପାଇବାନି ଆଶା ଛାଡ଼ି ଦିଅ ହଁ ପିଜୁଳି ବର୍ତ୍ତମାନ କାଟା ଚାଲିଲା ଏଇଟା ଆମ ଗାଁ ଦୋଳି କେଉଁ ଦୋଳି ବାଉଁଶ ଦୋଳି ମଡ଼େଇ ଖାଇବା ନା ଗୋଳେଇ ଦେବା ଗୋଳେଇଲେ ଅଧିକ କ୍ୱାଣ୍ଟିଟି ଲାଗିଯିବ ତା ଦେହରେ ମଡ଼େଇକି ନା ମଡ଼େଇ ଖାଇବା ଆର ପଲିଥିଟା ପକେଇ ଭାଇ ବର୍ତ୍ତମାନ ପ୍ରଥମେ ଚାଖିବା କେମିତି ହେଇଛି ଭାଇ ଦେଖନ୍ତୁ ଲୁଣଲଙ୍କା ସହିତ ବଢ଼ିଆ ହେଇଛି ନା ଆମେ ଟିକେ ଚାଖିଦେବା ମିଠା ହେଉଛି ଲୁଣ ପକେଇଲା ଏଇ ଗ୍ଲାସ୍ ହେଇଛି ଏଇଟା ବେଳେବେଳେ ପାଣିଚିଆ ଲାଗୁଛି
ପିଜୁଳିଟା ଟିକେ ପାଣି ଦିଆ ଅଛି ବର୍ଷା ସିଜିନ୍ ଯେହେତୁ ଟିକେ ପିଜୁଳିଟା ପାଣି ଦିଆ ଅଛି ନହେଲେ ବାକି ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଇଛୁ ଦେଖେଇ ଦେ ଆମକୁ କୋଉଠି ଖାଉଛେ। ଆଉ ତୁ ଖା। କୁକୁରାଟା ଦେଖିକି ମାଇଲା କୁକୁରାଟା ହଁ ବେଟା କୁକୁରାଟା ଏଇ ଦିନେ ବଡ଼ ଭାରି ଡର ଯେକୌଣସି ଫଳ ଆସ ପିଜୁଳି ଖା ଆସ ଆସ। ନା ନା ତମର କିଏ ଫଟୋ ଉଠେଇବ କାଟିବ ଟିକେ ଦେଖିକି କାଟିବ କୁକୁରା ବାହାରୁଛି ଏଇଟା ଗୋଟେ ପିସ୍ ଟେ ଖାଇଦିଅ ମଡେଇ ଖାଇଦିଅ। କିଣିକି ଆଣିଦେନୁ ଏ ଦେ ତାଙ୍କୁ ଗୋଟେ ମଡେଇ ଗୋଟେ ଖାଇଦିଅନ୍ତୁ ମଡେଇ ଲୁଣ ଲଙ୍କା ମଡେଇ ଖାଆନ୍ତୁ ମଡେଇ ଦିଅ ଟିକେ ଲୁଣ ଲଙ୍କା ଏ ଜେଜି ଲୁଣ ଲଙ୍କା ଟିକେ ମଡେଇ ଦିଅ ଖାଇଦିଅ। ଛେଲେବ ତ ନା ଦେଖିକି କୁକୁରା ହେଇଯିବ। ଦୋଳିରେ ଆମ ଗାଁ ମାଉଁସ ଦୋଳି ପିଜୁଳି ଖିଆ କିଣିକି ଆଣିଛୁ କହୁନୁ ମାଗଣା ହଉଛି କିଣିକି ଆଣିବା।